ସାମ୍ନାକୁ ଆସିଲା ଆବାସ ଆବଣ୍ଟନର ସାଂଘାତିକ ସତ। ଗୋଟିଏ ପଞ୍ଚାୟତର ଛଅ ଗାଁରେ ଜଣଙ୍କର ବି ନାହିଁ ତାଲିକାରେ ନା। କୋହଭରା କଣ୍ଠରେ ଲୋକ ଶୁଣାଇଲେ ଆବାସ କେଳେଙ୍କାରୀର ବ୍ୟଥା। ପୁରୀ କଣାସରେ ହକରୁ ବଞ୍ଚିତ ହଜାର ହଜାର ବାସହୀନଙ୍କ କରୁଣ କାହାଣୀ। ସରକାରଙ୍କ ଉପରେ ଭରସା କରି ଫାସିଗଲେ ତ୍ରିନାଥ। ପିଏମ୍ ଆବାସ ମିଳିବ ବୋଲି ନିଜ ଉଦ୍ୟମରେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରି ପକ୍କା ଘର ତୋଳିବାକୁ ମୂଳଦୁଆ ପକାଇଥିଲେ। ହେଲେ ସମ୍ଭବ ତାଲିକାରେ ନିଜ ନାଁ ନ ଦେଖିବା ପରେ ତ୍ରିନାଥଙ୍କ ପାଦ ତଳୁ ଖସିଯାଇଛି ମାଟି। କଣାସ ବ୍ଲକ ବିଜିପୁର ପଞ୍ଚାୟତ ନନ୍ଦିଗୋବର ଗାଁର ତ୍ରିନାଥଙ୍କ ପରି ସୁଲୋଚନା ମାନ୍ଧାନ୍ତାଙ୍କ ଅବସ୍ଥା ବି ସମାନ। ଫନି ପରଠାରୁ ଏମିତି ପଲିଥିନ୍ ତଳେ ରହୁଛନ୍ତି। ହେଲେ ସରକାରଙ୍କ ଆବାସ ହିତାଧିକାରୀ ଯୋଗ୍ୟତା ମାପଦଣ୍ଡରେ ସେମାନେ ଫିଟ୍ ହୋଇନାହାନ୍ତି। ପକ୍କା ଘର ମିଳିବ ନା ମିଳିବା କଥା ନା ମିଳିବା କଥା ନୁହେଁ? ଆପଣ ତ ଦେଖୁଛନ୍ତି ମିଳିବା କଥା, ଏଠି ବର୍ଷା ପବନ କିନ୍ତୁ ଚାରିପଟେ ପାଣି ହେଉଛି, ପାଣି ବେଳେ ଆପଣ ଆସିକି ଦେଖୁନାହାନ୍ତି ବର୍ଷା ଏ ବର୍ଷ ଘର ବୁଡ଼ିଥିଲା। ଏ ସରପଞ୍ଚ ସାହେବଙ୍କୁ ପଚାରୁନାହାନ୍ତି, ସବୁ ପାଣି ବୁଡ଼ିଥିଲା, ଆମେ ପଟା ପକେଇକି ଘରେ ରହିଥିଲୁ। ଆପଣଙ୍କୁ ପକ୍କା ଘର ମିଳିବା କଥା ନାଇଁ? ଦଶ ବର୍ଷ ହେଲାଣି ଏଠି ଆସିଲେଣି ତ, ଦଶ ବର୍ଷ ଭିତରେ ଆପଣଙ୍କୁ ମିଳିଲା? ଏଠି ପଞ୍ଚାୟତ ସରପଞ୍ଚ ଯିଏ ତାଙ୍କୁ ଆପଣ ଭେଟିଲେଣି କହିଲେଣି କହିଛନ୍ତି କ'ଣ କହିଛନ୍ତି କହିଛନ୍ତି? ଖାଲି ଏହି ଦୁଇ ପରିବାର ନୁହନ୍ତି, ପୁରା ପଞ୍ଚାୟତର ଛଅଟି ଗାଁରେ କାହାର ନାଁ ବି ଆବାସ ତାଲିକାରେ ସ୍ଥାନ ପାଇନି। ଏଥିପାଇଁ ସରପଞ୍ଚ ଦୋଷ ଦେଇଛନ୍ତି ବିଡିଓଙ୍କୁ। 2022ରେ ମୋ ପଞ୍ଚାୟତରେ ଯେଉଁମାନେ ପାଇବାକୁ ଯୋଗ୍ୟ ଜିଓ ଟ୍ୟାଗ୍ରୁ ବଞ୍ଚିତ ଥିଲେ ତାଙ୍କର ଲିଷ୍ଟ କରିକି ମୁଁ ଦେଇଥିଲି, କିନ୍ତୁ ଏବେ ଯେଉଁ ଆବାସ ଯୋଜନା ଆସିଛି ମୋ ପଞ୍ଚାୟତର ଟୋଟାଲ କେହି ନାହାନ୍ତି, ପୁରା ନିଲ୍ ହେଇଯାଇଛି। ତେବେ କାହିଁକି ଆବାସ ପାଇଁ ଯୋଗ୍ୟ ଲୋକଙ୍କ ନାଁ ତାଲିକାରେ ଚଢ଼ିନି ତାର ପୋଲ ଖୋଲିଛନ୍ତି ମକରଧ୍ୱଜ ବେହେରା। କାନ୍ଦି କାନ୍ଦି ବୟାନ ରଖିଛନ୍ତି ଯେ 20,000 ଟଙ୍କା ଲାଞ୍ଚ ଦେଇ ନ ପାରିବାରୁ ତାଙ୍କ ନାଁ କାଟିଦେଲେ ଆବାସ ତାଲିକାରୁ। ମକରଧ୍ୱଜ ବେହେରାଙ୍କର ଯେଉଁ ଆକ୍ରୋଶ ଅଛି ମନରେ, ଆଖିରେ ଲୁହ, ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ଟଙ୍କା ଯେହେତୁ ସେ ଲାଞ୍ଚ ଦେଇପାରିଲେ ନାହିଁ ସେଇଥିପାଇଁ ତାଙ୍କୁ ଆବାସ ଯୋଜନା ସାମିଲ କରାଗଲା ନାହିଁ। ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଘର ମିଳିନାହିଁ, କିନ୍ତୁ ସରକାର କହୁଛନ୍ତି, ସରକାରଙ୍କ ତଥ୍ୟ କହୁଛି ଯେ ପୁରା ଗଡ଼ସାହି ପଞ୍ଚାୟତରେ ମାତ୍ର ଜଣେ ଥିଲେ ଯୋଗ୍ୟ, ବାକି ସମସ୍ତେ ଅଯୋଗ୍ୟ। କାଗଜ ପତ୍ର ଦିଅ, ଆମେ ଦେଲୁ, ଆମ କାଗଜ ପତ୍ର ଫୋପାଡି ଦେଲେ, କାହିଁକି ଆମେ ଲାଞ୍ଚ ଦେଲୁ ନହେଲେ ଫୋପାଡି ଦେଲେ। କେତେ ଟଙ୍କା ଲାଞ୍ଚ ମାଗୁଥିଲେ? ମାଗୁଥିଲେ 15,000 ଲେଖା। ଆମେ ଜାଣିବାକୁ କାଗଜ ମାଗିକିରି ନଉଛନ୍ତି ହେଲେ ରଖୁନାହାନ୍ତି, କଣ ସେ ଲାଞ୍ଚ ଦେଇପାରିବନି? କାଗଜ ବାରିଆଡ଼େ ଫୋପାଡି ଦଉଛି। କଣାସ ବ୍ଲକରେ ସମ୍ଭାବ୍ୟ ଆବାସ ହିତାଧିକାରୀ ତାଲିକାରେ 751 ଜଣ ଓ ଫନି କ୍ଷତିଗ୍ରସ୍ତ ତାଲିକାରେ 167 ଜଣଙ୍କ ନାଁ ସାମିଲ କରାଯାଇଛି। ବାଦ ପଡ଼ିଛନ୍ତି ହଜାର ହଜାର ଯୋଗ୍ୟ ଲୋକେ। ଏହାକୁ ନେଇ ତେଜୁଛି ତୀବ୍ର ଅସନ୍ତୋଷ। କଣାସରୁ କ୍ୟାମେରା ପର୍ସନ ହେମନ୍ତ ଓ ପ୍ରମୋଦଙ୍କ ସହ କାଳୁଚରଣ ସାହୁ, ଦୁର୍ଗାମାଧବ ପରିଡ଼ା ଓ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।